ନମସ୍କାର। କଥାରେ ଅଛି, ଘର କରିଥିଲା ଯିଏ, ବୃଦ୍ଧା ଆଶ୍ରମରେ ସିଏ। ଆଉ ଏ କଥା ବି ଅଛି, ଯିଏ ଘୋଡ଼ା ହୋଇଥିଲା ଯିଏ, ତଡ଼ା ଖାଏରେ ଏବେ ସିଏ। ଶିକ୍ଷିତ କରିଥିଲା ଯିଏ, ଅଶିକ୍ଷିତ ଲାଗେ ବି ସିଏ। ଠିକ୍ ସେମିତି ଏକ ପ୍ରସ୍ତାବ ଯେ କି ଆମେ ଆସି ପହଞ୍ଚିଛୁ ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲ, ଜଗତସିଂହପୁର ଜିଲ୍ଲାର ଅଠରବାଙ୍କିଠାରେ ଅବସ୍ଥିତ। ଏଠି ଦେଖିବାକୁ ପାଇଲୁ ଜଣେ 70 ବର୍ଷର ବୟସ୍କ ବୃଦ୍ଧା ଜଣକ, ଯେ କି ପିଲାମାନଙ୍କ ଠାରୁ ଏମିତି ହତାଦର ହେବା, ପିଲାମାନଙ୍କ ଠାରୁ ମାଡ଼ ଖାଇବାର ଶିକାର ହେଲା ପରେ କିଛି ଅନୁଷ୍ଠାନ ଯେ କି ଲୋକମାନଙ୍କର ସମସ୍ୟା ବୁଝୁଥିବା ଏବଂ ଦୁଃଖୀ ଦରିଦ୍ରଙ୍କ ପାଖରେ ନିତିଦିନ ସେମାନେ ସେମାନଙ୍କ କାର୍ଯ୍ୟ କରିବା ସହିତ କାହାକୁ ଖାଇବାକୁ ଦେବା, ସେମାନଙ୍କ ଯତ୍ନ ନେବା ଭଳି ଏକ ଜାନକୀ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ଯେ କି ସେ ବୃଦ୍ଧ ମାଉସୀ ଜଣଙ୍କୁ ଆଣି ଅଠରବାଙ୍କି ମେଡ଼ିକାଲରେ ଛାଡ଼ିଥିଲେ। ୟା ପରେ ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଚିକିତ୍ସା କରିସାରିଲା ପରେ ଧୀରେ ଧୀରେ ସେ ବୟସ୍କ ବୃଦ୍ଧା ଜଣଙ୍କୁ ନେଇ ଏବେ ଜରାଶ୍ରମରେ ଛାଡ଼ିବାର ବ୍ୟବସ୍ଥା କରିଛନ୍ତି। ସିଧାସଳଖ ଆମେ ଆସି ପହଞ୍ଚିଛୁ, ସେଇ ଜାନକୀ ଚାରିଟେବୁଲ ଟ୍ରଷ୍ଟର ସଭାପତି ମହୋଦୟ ଅଛନ୍ତି। ଆମେ ସିଧାସଳଖ ପଚାରି ବୁଝି ନେବା। ଆଜ୍ଞା, ଆଜିର ଘଟଣା ବିଷୟରେ ସଂକ୍ଷେପରେ କିଛି ବିବରଣୀ ରଖିବେ। ଆଜି ଆମେ ଖବର ମୁତାବକ, ଖବର ଯାହା ପାଇଲୁ, ଆମର ନୂଆ ବଜାର ସ୍ଥିତ ଯେଉଁଟାକି ଆମର ଗୋପାଳଜୀ ସ୍କୁଲ ପାଖରେ ତ ତାଙ୍କର ଘର ଅଟେ ସେଠି। ତ ତାଙ୍କୁ ଆମେ ନେଇକି ଆଜି ହସ୍ପିଟାଲ ନେଇକି ଆସିଛୁ। ଲୋକମାନଙ୍କର କହିବା କଥା, ଯେହେତୁ ତାଙ୍କୁ ତାଙ୍କର ପିଲାମାନେ ତାଙ୍କୁ ମାରଣାତ୍ମକ ଆକ୍ରମଣ କରିଛନ୍ତି, ମଦ ପିଇକି ତାଙ୍କୁ ପଇସା ପତ୍ର ମାଗିବାଠୁ ଆରମ୍ଭ କରିକି ସମସ୍ତ ପ୍ରକାର ତାଙ୍କର ସୁବିଧା ପାଇଁ ସେମାନେ ମାଆଙ୍କ ଉପରେ ଆକ୍ରମଣ କରିବାରୁ ଆମେ ତାଙ୍କୁ ନେଇକି ଆଜି ହସ୍ପିଟାଲରେ ଉତ୍ତମ ଚିକିତ୍ସା ପାଇଁ ଆମର ଚେଷ୍ଟା ଆମେ ଜାରି ରଖିଛୁ। ଶୁଣିବାକୁ ମିଳୁଛି ଯେ କି ସେ ମା ଜଣକ ଗୋଟେ ଚାକିରି ମଧ୍ୟ କରିଥିଲେ। କି ଚାକିରି କରିଥିଲେ? ସେ ଆମେ ଯେତିକି ଖବର ପାଇଲୁ, ସେ ଆମର ପାରାଦୀପ ଆଦର୍ଶ ଥାନାରେ ସେ ହୋମଗାର୍ଡ଼ ଭାବରେ ସର୍ଭିସ୍ କରୁଥିଲେ। ସିଧାସଳଖ ଶୁଣୁଥିଲେ ଯେ କି ଏଉଠୁ ଆପଣମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି, ଜଣେ ମା ଦଶ ଦଶଟି ପିଲାକୁ ଜନ୍ମ କରୁଥିଲା ବେଳେ ଏବଂ ସେମାନଙ୍କୁ ଲାଳନ ପାଳନ କରୁଥିଲା ବେଳେ ଦଶ ଦଶଟି ପିଲା ଥାଇ ମଧ୍ୟ ଗୋଟେ ମାଆର ସେବା ଯତ୍ନ କରିପାରୁନାହାନ୍ତି। ତେଣୁ ହେ ମୋର ସୁଧୀଜନ, ହେ ମୋର ଦର୍ଶକ ମଣ୍ଡଳୀ, ଆପଣମାନେ କେବେ ହେଲେ ନିଜ ବାପା ମାଆକୁ ଆପଣମାନେ ହତାଦର କରନ୍ତୁ ନାହିଁ।